जम्मू आतंकी आक्रमण में शहीद होती पांच जवान किंतु तारी मध्य ओडिशा रो पुरी जिला सत्यवादी अलगुम पंचायत खंडायत साहि जड़े युवक शहीद होइथिबार खबर जब गणमाध्यम प्रसारित होला परिवार लोके हठात से ही समय ए घटना को विश्वास कर पार नथिले एवं जितेबाला फोटो सामना को आसीथिला तापर परिवार लोके दुखरे भांगी पड़ते अलगुम पंचायत खंडायत साहि देवाशीष विश्वाल जे कि माटी माँ पे आज शहीद होती गर्वरे ग्रामवासी गर्वरे कहते वंदे मातरम किंतु परिवार दुखरे भांगी पड़ते कांद बोबाली रे घर कंपी उठुचे किंतु आम आलोचना करिबा तांको जेजे सहित वो तांको बापा सहित केमिति थिले परिवार रो केते गेल्हा थिले देवाशीष जदिबा तांको एक वर्ष तले विवाह होइथिला तांको अति स्नेहर समस्त राखते साहित्य आलोचना करिबा तांको जेजे रहिछन्ते आम सहित आज्ञा जेतेबे नातीर हठात आपण अछन्ते आपण को बयस 60 70 पाखापाखी हेबो नाती 78 तो नाती अनेक स्वप्न देखी थी जितेबाला माटी माँ पाई कर्म करने पर माटी माँ को सुरक्षा देवाई जिते जवान भाव से कार्य जोगदे आपण मान मन के गर्वे छाती कुंड मत बहुत बहुत खुशी जवान शर्ट पैंट देखला ड्रेस कोड देखला मन के गर्व आसे कि आम नाती भी जन जवान आटी माँ को सुरक्षा भावे जाए जमी जवान भाई जाए आसे आम भारी खुशी थिलु हौ जाते दैव तड़क पड़ा खबर आज पाइले आपते दुख लगे कष्ट दुख मान मुंड दुख मान बहुत दुख आम भाव नु कड़े कौन होम साहित्य किए आउ किए या भावुल जानले साहित्य बोध शहीद हो जाए तो ये खबर शुणा गर्व अच्छी मन में दुख भी मन नाती हिसाब से थोटा मजा थोटा मजा कि सब जहाँ कहले खोला खोली मत नब औषध आने आस मान मो पिछा तो 5-10 हजार खर्च कर जो प्रकार छुट्टी नहीं आसान मेडिसिन शेष थर को माघ ना फागुन माघ मस बजे मे मस दिमास हाँ कम सी तार भोज भात दी गाँ खाया मुझे कि सीए कौ करपटे मुझे जानी मुझे फिरणी कर सब ये कर एक हाँ पाला आईणी कर नाती सब कौन आप सब कहते कि जेजे अमुक करवा समुक कह कौन कह कम कर भल आम जमती चलू एमती हटात हो रहा बुझे ना सेमती किसी ना आम मिसिक चलु युद्ध तो ना कमी खबर दुख दूचे हाँ दुख तो प्रबल दुख तो जा कथा भाविक मुंड मुंड बुले पड़े आम था टोकाटा छुआ झी रही पत्नी से समस्त दुख से भांगी पड़ी जेजे प्रतिक्रिया बापा रही बास्तव में जो आपण पुओ जवान जोग देते जो पोशाक देखी मन में गर्व बहुत गर्व था मो पाखे 5 टका न था मो पु कही बाप मु आर्मी चाकरी करी मुझे आर्मी चाकरी करी मतलब लक्षे टाँग दे आर्मी चाकरी करदेवि आर्मी चाकरी करी बापा मु आर्मी चाकरी करी बोले अरे मुंड बाड़े ठो गांडी बाड़े ठो मुझे तेत कौट टा पैसा देवी तू से मु सदा से लोकनाथ को डाके प्रभु मो पु सदा कह आर्मी चाकरी कर आर्मी चाकरी दे दि
ମୁଁ ଲୋକନାଥ ମୋଠୁ ଶୁଣିଛୁ ମୋ ଡାକ ଶୁଣିଦେଲି ତାକୁ ସେ ଆର୍ମି ଚାକିରିଟା ଦେଇଦେଇଥିଲେ ମୁଁ କେମିତି କାହାକୁ ମୁଁ ମୋ ଭଣଜା ହଉ ମୋ ପୁଅ ମୁଁ ପାଞ୍ଚ ଟଙ୍କା କାହାକୁ ଦିଏନି କିନ୍ତୁ ସେ ମୋତେ ଭାରି ସ୍ନେହ ମମତା ମାନେ ବାପା ବୋଲିଆ ବହୁତ ସ୍ନେହ ମମତା ତାଙ୍କ ବାପା ବୋଲି ସେ କୁଣ୍ଢେଇ ପକାନ୍ତି ମୁଁ ତାଙ୍କୁ ପାଞ୍ଚ ପଇସା ମୁଁ ତାଙ୍କୁ ଦିଏନି କେତେବେଳେ ସେ କିନ୍ତୁ ମୋ ଉପରେ କେତେବେଳେ ଦୁଃଖ ନୁହଁ ତା ଯାହା ହେଲେ ବାପାଙ୍କୁ ସେ କହିବା ବାପା ଏମିତି ମୋତେ ଦରକାର ପଇସା ପତ୍ର ଦରକାର କି ଇଏ ଦରକାର ଏଗାର ବର୍ଷ ଖଣ୍ଡେ ହବ ଏବେ ଖବର ଯେତେବେଳେ ଆପଣ ମାନେ ଶୁଣୁଛନ୍ତି କେତେ କଷ୍ଟ ଲାଗୁଛି କଷ୍ଟ ମୋ ପୁଅ ଜୀ ଥା ବୋଲି ମୋର ସଦାବେଳେ ଚିନ୍ତା ବୋଲେ ଆଉ କଣ ଅନ୍ୟ ଏମିତି ତ ଇଏ ହେଇଯାଉଛି ନା କିଏ ମରୁଛି ଆଉ କାହା ନାଁ ବି ଡିକ୍ଲାର ହଉଛି ମୋ ପୁଅଟା ବଞ୍ଚିଯାଉ ମୋର ଏଇ ପ୍ରକାର ଚିନ୍ତା ମୋର ଅଛି ମୁଁ ସେଥିପାଇଁ ମୁଁ ଭାଙ୍ଗି ପଡ଼ିନି ସେଥିପାଇଁ ବିଶ୍ୱାସ କରିପାରୁନାହାନ୍ତି ଆପଣଙ୍କ ପୁଅ ଶହୀଦ ମୁଁ ମୋ ପୁଅ ଶହୀଦ ହେଇଛି ବୋଲିକା ଏବେ ବି ମୁଁ ବିଶ୍ୱାସ କରିପାରୁନି ଟିଭିରେ ଆପଣ ଫଟୋ ଦେଖିଲେ କଣ ଲାଗିଲା ଆପଣଙ୍କୁ ସେ ଫଟୋ ଟିଭିରେ ଆପଣଙ୍କ ପୁଅର ଫଟୋ ଆସୁଛି କି ଆପଣଙ୍କ ପୁଅ ଆମେ ତ ଏମିତି ସବୁ କାନ୍ଦ ଇଏ ଆମେ ଆଉ କଣ ଟିଭି କୋଉଠି ଖୋଲିଛୁ ଯେ ମୁଁ ଦେଖିଛୁ ଆପଣ କହୁଛନ୍ତି ବୋଲି ଆମେ ଦେଖୁ ଶୁଣୁଛୁ ନା ଆଉ ପ୍ରଶାସନ ପକ୍ଷରୁ ସେମିତି କିଛି ସୂଚନା ଆସିବାକୁ ନେଇକି ଆପଣଙ୍କ ପୁଅ ଶହୀଦ ମୁଁ ଆଉ ସେମିତି କିଛି ନାହିଁ ମୁଁ ଘରେ ମୁଁ ତ ଯାଇଥିଲି ନଈକି ଯାଇଥିଲି ଗାଧୋଇ ଯାଇଥିଲି ବିରି ଫିରି ଉପଟା ଇଏ ହେଇଥିଲା ଶେଷଥର ପାଇଁ ଯୋଉ ପୁଅ ଆସିଥିଲେ ଆପଣଙ୍କ ଆପଣଙ୍କ ତାଙ୍କ ଝିଅ ବା ଅର୍ଥାତ୍ ଆପଣ ନାତୁଣୀର ଜନ୍ମ ଯୋଉ ଏକୋଇଶିଆ ଥିଲା ଆରମ୍ଭରେ ସବୁ ଏକୋଇଶିଆ ବହୁ ଆରମ୍ଭରେ ହେଲା ଇଆଡ଼େ ଯେ ଜେଜେ ତାଙ୍କର ବାପା ଆମର ଶିରିଣୀ ଫିରିଣୀ ପାଲା କହିଲେ ମୋ ନା ପ୍ରଥମରେ ଇଏ ହେଇଛି ଅଣନାତୁଣୀଟା ହେଇଛି ଆଉ ସେଥିପାଇଁ ପାଲା ଫାଲା କରିଥିଲେ ବାପା ସେ ସେପଟେ ଇଏ ବି ମୋ ପୁଅ ବି ଇଏ ଏକୋଇଶିଆ ମେଳା ଫେଳା ସବୁ କରିଥିଲା ବହୁ ଆଡମ୍ବରରେ କରିଥିଲା ସେ କାମ ବା ଯୋଉ ଜାଗାରେ କାର୍ଯ୍ୟ କରୁଥିଲେ ଯୋଉ ଜମ୍ମୁ ଯେଉଁ ସ୍ଥାନରେ କାର୍ଯ୍ୟ କରୁଥିଲେ ସେ ସ୍ଥାନ କେମିତି କଣ ଥିଲା ସେଠି କାର୍ଯ୍ୟ କଣ କେମିତି ହଉଥିଲା ଏ ସମ୍ପର୍କରେ ଆପଣମାନେ କଥା ହେଉଥିଲେ କଣ କହୁଥିଲେ ଭାରି ଆମରି ଏଇ ଓଡ଼ିଶା ଭଳିଆ ଚାଷବନ୍ଦୀ କାମ ଏ ତ ଜମ୍ମୁ ନୁହଁ ଏଇଟା କାଶ୍ମୀର ଏଇଟା ହଉଛି କାଶ୍ମୀର ନୁହଁ ଏଇଟା ଜମ୍ମୁ ଆଉ ଏଠି ସେମିତି ଯୁଦ୍ଧ ଫୁଦ୍ଧ କିଛି ନାହିଁ ତେଣୁ ତା ମନରେ ସେ କଣ ଥିବ ବାପାଙ୍କୁ ସେମିତି ଶାନ୍ତ ଦେବାକୁ ସେମିତି ବି କଣ କହିପାରୁଥିବ ସେମିତି ଆମେ ତ ସେମିତି କହିପାରୁନୁ ହଁ କହିଲା ତେମେ ବାପା କିଛି ଚିନ୍ତା କରୁନି ଏଠି ଆମର ଗାଁରେ ଚଳିଆ ଯା ଏଠି ଚଳି ଆସିଆ ଏମିତି ସେତେବେଳେ ବୁଝେ ଏକମାତ୍ର ରୋଜଗାର ଥିଲେ ଯେ କି ତାଙ୍କ କହିଲେ ଆମ ପରିବାରର ପ୍ରତି ଆମର ପରିବାରର ଗୋଟେ ସୁନାମୁଣ୍ଡାଟା ହେଇଛି ବୋଲି ଆମର ଚିନ୍ତା ଥିଲା ଆଉ କିଛିଟା କରିବ ବୋଲିକା ଆଗକୁ ବହୁତ ଚିନ୍ତା ଥିଲା ଛାତିରେ କୋହ କିନ୍ତୁ ମୁହଁରେ ଅସ ଏଥିପାଇଁ କାରଣ ମାଟି ମା ପାଇଁ ପୁଅ ଜୀବନ ତେଣୁ ଆମର କୋହ କଣ ମୁଁ ତଥାପି ମୁଁ ଭାବୁଛି ମୋ ପୁଅ ଜି ଥାଉ ତେଣୁ ମୋର ବେଶୀ ବି କୋହ ମୁଁ ବାହାର କରୁନାହିଁ କଣ କରିବି ମୋ ପୁଅ କହିଛି ବାପା ତମେ ଭୟ କରନି ଆମେ ସୈନ୍ୟମାନେ ଅଛୁ ଗୋଟେ ହାତ ଯଦି ଛିଣ୍ଡିଯିବ ଆଉ ଅନ୍ୟ ହାତରେ ବି ଯୁଦ୍ଧ କରିବୁ ତେଣୁ ବାପା ତମେ ଭାଙ୍ଗି ଯାଉଛ ମୋ ମୋ ବାପା ତମେ ଚିନ୍ତା କଣ କରୁଛ ଆପଣମାନଙ୍କୁ ବି ବଳ ଦଉଥିଲେ ସେ ଯୁଦ୍ଧ କ୍ଷେତ୍ରରେ ରହିକି ବି ଆପଣମାନଙ୍କୁ ବି ବଳ ଦଉଥିଲେ ବଳ ଦଉଥିଲେ ତେଣୁ ସେଇ ବଳ ବି ମୁଁ ଭାଙ୍ଗି ପଡ଼ୁନି ବା ପୁଅକୁ ମତେ ଯାହା ଦେଇଛି ବଳ ଶିକ୍ଷା ଦେଇଛି ମୁଁ ସେଇ ଶିକ୍ଷାରେ ମାନେ ମୁଁ ଟଳୁନି ତଥାପି ବି ମୁଁ ଟଳୁନି ଥିଲା ଆଉ ଆପଣଙ୍କର ପୁଅ ଶହୀଦ ହେଇଗଲା ଏବେ ଆପଣଙ୍କ ପୁଅ କେତେ ଆପଣ କେତେ ସ୍ୱପ୍ନ ଦେଖିଥିବେ କେତେ ସାକାର ହବ କେତେ ସାକାର ହେଲା ଏବେ ପୁଅ ମୁଁ ପୁଅ କହିଲା ରେ ପୁଅ ଆଉ ମୁଁ ଯେତେବେଳେ ତତେ ସେଠି ଏଣ୍ଟ୍ରି କଲି ସେଠି କହିଥିଲି ତ ମାନେ ବାପା ମା ସାନ ଭାଇ ଏମାନେ ସବୁ ଭାରତ ଭ୍ରମଣ କରିପାରିବେ ତେଣୁ କାହିଁକି ମତେ ପୁଅ ନେଲୁନି ନଉନୁ କାହିଁକି ହଁ ଆରେ ବାପା କହିଲା ପୁଅ ପୁଅ କହିବି ବାପା ତମେ ଚିନ୍ତା କରନି ତମେ ମୁଁ ଯାହା ଦେଖୁଛି ଯୋଉ ତୀର୍ଥ ସବୁ ଦେଖୁଛି ମୁଁ ଦେଖିବା ଯାହା ବାପା ବି ଦେଖିବା ସେଇଆ ତେଣୁ ମୁଁ ଯୋଉ ତୀର୍ଥ ଗୁରା ସବୁ ବୁଲିଯାଉଛି ତ ତମର ବି ତ ଧର୍ମ ଅଛି ମୁଁ ତେମେ ନ ବୁଲ ମୁଁ ବା ତମ ପାଇଁ ସବୁ ତୀର୍ଥ ପର୍ଯ୍ୟଟନ କରୁଛି ତେଣୁ ସବୁ ତୀର୍ଥ ଭାରତର ଯୋଉ ଜାଗାକୁ ସବୁ ଯାଇଛି ସବୁ ତୀର୍ଥ ପର୍ଯ୍ୟଟନ ସେ କରିଛି ହେଲା ତମେ ଚିନ୍ତା କରନି ତମ ପାଇଁ ମୁଁ ଇଏ ତୀର୍ଥ ପର୍ଯ୍ୟଟନ କରୁଛି।
ଥିଲା ବାସ୍ତବରେ ବାପା ଏବଂ ଜେଜେବାପାଙ୍କର ପ୍ରତିକ୍ରିୟା ଯେ ଯେତେବେଳେ ଦେବାଶିଷଙ୍କର ହଠାତ୍ ଇଏ ଶହୀଦର ଖବର ପରିବାର ଲୋକେ ପାଇଲେ ସେପଟେ ବାବାଙ୍କର ପ୍ରତିକ୍ରିୟା ବିଶ୍ୱାସ କରିପାରୁନି ମୋ ପୁଅ ବଞ୍ଚିତ ହେବ ବୋଲି ମୋର ଆଶା ଅଛି ଜେଜେ କିନ୍ତୁ ଜେଜେଙ୍କର ପ୍ରତିକ୍ରିୟା ହେଉଛି ବାସ୍ତବରେ ମୋ ନାତି ମୋ ସହିତ ଅତି ଆଦର ସହ ମିଶୁଥିଲା ଅଳ୍ପ କିଛି ଦିନ ତଳେ ମଧ୍ୟ ଗାଁକୁ ଆସିଥିଲେ ଏବଂ ତାଙ୍କ ସହିତ କିଛି ଘଣ୍ଟା ବିତାଇଥିଲି ସେ କିଛି ଘଣ୍ଟା ଏବେ ବି ମନେ ପଡ଼ୁଛି ବାସ୍ତବରେ ଯେଉଁ ଜମ୍ମୁରେ ଏଭଳି ଭାବରେ ଆତଙ୍କିକ ଆକ୍ରମଣରେ ପାଞ୍ଚ ଯବାନ ଶହୀଦ ହେଲେ ତା ମଧ୍ୟରୁ ଦେବାଶିଷ ବିଶ୍ୱାସ ଥିଲେ ଓଡ଼ିଆ ଯୁବକ ବା ଓଡ଼ିଆ ଯବାନ ତାଙ୍କ ଶହୀଦ ଆଜି ପୁରା ଓଡ଼ିଶା ସ୍ତବ୍ଧ ଆଜି ସତ୍ୟବାଦୀ ସ୍ତବ୍ଧ ଆଜି ସତ୍ୟବାଦୀ ଗୁମୁରି ଗୁମୁରି ମଧ୍ୟ କାନ୍ଦୁଛି ସତ୍ୟବାଦୀରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍।